ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗାଁ ଶ୍ମଶାନରେ ଦେବାଶିଷଙ୍କୁ ମୁଖାଗ୍ନି ଦେଇଛନ୍ତି ଭାଇ ବିଜ୍ଞାନ। ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦେବାଶିଷଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶହୀଦ ବୀରଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ଜନତା। ଦେବାଶିଷ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶେଷକୃତ୍ୟ ପରେ ତ୍ୟାଗ ଏବଂ ବଳିଦାନର ପ୍ରତୀକ ଭାବରେ ଦେବାଶିଷଙ୍କ ପତ୍ନୀ ଏବଂ ଝିଅକୁ ଜାତୀୟ ପତାକା ପ୍ରଦାନ କରାଯାଇଛି। ଯେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିଥିଲା ସେତେବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ, ତା ସହିତ ସମସ୍ତେ ଗର୍ବରେ ମଧ୍ୟ ଫାଟି ପଡ଼ୁଥିଲେ, କାରଣ ଶହୀଦ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହା ଦେବାଶିଷଙ୍କ ଭାଗ୍ୟରେ ଜୁଟିଥିଲା। ତେବେ ଦେବାଶିଷଙ୍କୁ ଅତି ନିକଟରୁ ଅତି ପାଖରୁ ଯେଉଁମାନେ ଜାଣିଛନ୍ତି ସମସ୍ତେ ମର୍ମାହତ ଏବଂ ସମସ୍ତେ ଦେବାଶିଷଙ୍କୁ ଝୁରୁଛନ୍ତି। ଦେବାଶିଷ ବିଶ୍ୱାଳକୁ ଆଜି ପୁରା ଗାଁ ଲୋକେ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ଅଧିକାରୀ ଏବଂ ଜନସାଧାରଣ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାଁ ଶ୍ମଶାନରେ ଦେବାଶିଷଙ୍କୁ ମୁଖାଗ୍ନି ଦେଇଥିଲେ ଭାଇ ବିଜ୍ଞାନ। ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦେବାଶିଷଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶହୀଦ ବୀରଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ଜନତା। ଜନ୍ମ ମାଟିରେ ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି। ଦେବାଶିଷ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦେବାଶିଷଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ଓଡ଼ିଆ ପୁଅର ବୀରତ୍ୱକୁ ନେଇ ଭାବବିହୁଳ ହେଲେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସତ୍ୟବାଦୀ ଯାଏଁ ଅଭୂତପୂର୍ବ ସମର୍ଥନ। ଅନ୍ତିମ ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ଶହୀଦ ଯବାନଙ୍କୁ ଝୁରିଲା ଓଡ଼ିଶା। ଶନିବାର ସକାଳୁ ସ୍ୱତନ୍ତ୍ର ବିମାନରେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓରଫ ସାହିତ୍ୟଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଶହୀଦ ଯବାନଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଉପସ୍ଥିତ ଥିଲେ ଦେବାଶିଷଙ୍କ ପତ୍ନୀ ସଙ୍ଗୀତା। ଏହାପରେ ଦେବାଶିଷଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମକୁ ନିଆଯାଇଥିଲା। ଭୁବନେଶ୍ୱରରୁ ବିରାଟ ଶୋଭାଯାତ୍ରାରେ ଯାଇଥିଲା ସତ୍ୟବାଦୀ। ହଜାର ହଜାର ଲୋକ ସମବେତ ହୋଇ ଶହୀଦ ଯବାନଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀ ଉପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରିଷ୍ଟ ଆଟାକରେ ଶହୀଦ ହୋଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ, ଆମର ପୁରୀର ସେ ପିଲା, କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଦେବାଶିଷଙ୍କର ତ୍ୟାଗ ବଳିଦାନର ଟୀକା ତାଙ୍କ ମଥାରେ ସବୁକାଳ ପାଇଁ ଉଜ୍ଜଳ ହୋଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇ ରହିବେ। ଦେବାଶିଷ ବିଶ୍ୱାଳ ଅମର ରହେ। ଜନ୍ମମାଟି ଅଳଗୁମ ପାଲଟିଥିଲା ଜନସମୁଦ୍ର। ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଓଡ଼ିଶାର ବୀରପୁତ୍ରଙ୍କୁ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ହଜାର ହଜାର ଜନତା। ସମସ୍ତଙ୍କ ଆଖିରେ ଥିଲା ଲୁହ, କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ନିଜର ଅତି ପ୍ରିୟ ଦେବାଶିଷଙ୍କୁ ଝୁରୁଥିଲେ ସମସ୍ତେ। ଗାଁ ଦାଣ୍ଡରେ ବିରାଟ ଶୋଭାଯାତ୍ରାରେ ଘରକୁ ଯାଇଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ବାପା ମା, ପରିବାର ଏବଂ ସମ୍ପର୍କୀୟ ନିଜକୁ ସମ୍ଭାଳି ପାରିନଥିଲେ। ପୁଅର ପାର୍ଥିବ ଶରୀରକୁ ଧରି ଲୁଟି ପଡ଼ିଥିଲେ ବାପା, ସାଇ ଭାଇ, ସମସ୍ତଙ୍କ ଆଖିରେ ଥିଲା ଲୁକ। ନିଜର ଅତି ପ୍ରିୟ ମଣିଷକୁ ହରାଇ ସମସ୍ତେ ଥିଲେ ମ୍ରିୟମାନ।
ତା ମା ଗାଁ ତା ମୋ ତାଙ୍କ ଛୋଟ ଝିଅଟା ମୁହଁକୁ ବି ଚାହିଁବନି ତା ଛୋଟ ଛୁଆ ବୁଲୁଲିକିରି ଚାହୁଁଛି ମାନେ ସେ କିଛି ଜାଣିପାରୁନି ସୁଖ ସହିଲେନି ସିଏ ମରିଯାଇଛି ସତ କଥା କିନ୍ତୁ ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ ଆମ ଗାଁ ଆମ ଦେଶ ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ ଆଉ ତାକୁ ହରେଇକି ବି ଆମେ ଦୁଃଖ ପ୍ରକାଶ କରୁଛୁ ଜନ୍ମ ମାଟିରେ ଜଳିଛି ବୀର ଦେବାଶିଷ ବିଶ୍ୱାଳଙ୍କ ଚିତା ପଞ୍ଚଭୂତରେ ବିଲୀନ ହୋଇଛି ମୋର ଶରୀର ଗାଁ ଶ୍ମଶାନରେ ସାହିତ୍ୟଙ୍କୁ ମୁଖାଗ୍ନି ଦେଇଛନ୍ତି ଭାଇ ବିଜ୍ଞାନ ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମରେ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତୋପ ସଲାମି ଦିଆଯାଇଛି ଗାଁ ମାଟିରେ ଶହୀଦ ବୀରଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ଜନତା ଆଉ ଶେଷକୃତ୍ୟ ପରେ ଦେବାଶିଷଙ୍କ ପତ୍ନୀ ସଙ୍ଗୀତା ଏବଂ କୁନି ଝିଅକୁ ଜାତୀୟ ପତାକା ପ୍ରଦାନ କରାଯାଇଛି ଏହି ସମୟରେ ଏକ ଭାବବିହୁଳ ପରିବେଶ ଦେଖିବା ପାଇଁ ମିଳିଥିଲା ତ୍ୟାଗ ବଳିଦାନର ପ୍ରତୀକ ଭାବରେ ଏହି ଜାତୀୟ ପତାକାକୁ ପ୍ରଦାନ କରାଯାଇଛି ଶହୀଦ ବୀରଙ୍କୁ ଶେଷ ସମ୍ମାନ ଦେବାକୁ ଏକାଠି ହୋଇଥିଲେ ହଜାର ହଜାର